ପ୍ରଚାରର ଶେଷ ଦିନରେ ବଲାଙ୍ଗୀରରେ ଦମ ଦେଖାଇଛି ବିଜେପି। ଆଜି ଏକ ବିଶାଳ ବାଇକ୍ ରାଲି ବାହାର କରି ପ୍ରଚାରକୁ ଜୋରଦାର କରିଛି। ଆଉ କିଛି ଘଣ୍ଟା ପରେ ପ୍ରଚାର ଶେଷ ହେବ, କିନ୍ତୁ ଏହାରି ଭିତରେ ବଲାଙ୍ଗୀର ସହରର 21 ୱାର୍ଡରେ ଯେଉଁ ବାଇକ୍ ଶୋଭାଯାତ୍ରା କରି ଅଭିନେତ୍ରୀ ବିଦୁସ୍ମିତା ପ୍ରଚାର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ପାଇଁ ସେ ମଧ୍ୟ ଅପିଲ କରୁଛନ୍ତି। ତେବେ ଆଜି ଯେଉଁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଛି, ଆମେ ସିଧାସଳଖ ବିଦୁସ୍ମିତା ସଙ୍ଗ ସହିତ କଥା ଆଲୋଚନା କରିବା ଯେ ମ୍ୟାଡ଼ାମ, ଆଜି ଆପଣ ପ୍ରଚାର ଭାରତୀୟ ଜନତା ପାର୍ଟିର ପ୍ରଚାର କଲେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଚାରକୁ ମଙ୍ଗ ଧରିଥିଲେ, ଆଜି ପୌର ନିର୍ବାଚନର ଶେଷ ଦିନ ପ୍ରଚାର କରିଛନ୍ତି, ବାଇକ୍ ରାଲି କରୁଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ଼? ପ୍ରଥମେ ବଲାଙ୍ଗୀରବାସୀଙ୍କୁ ମୋର ବିନମ୍ର ଜୁହାର। ଆଜି ଆମେ ବଲାଙ୍ଗୀର ଟାଉନ୍ ପୁରା କଭର କରିସାରିଲୁଣି, ଏଇଟା ଲାଷ୍ଟ ପଡ଼ା ଅଛି, ହାତୀସାଲ ପଡ଼ାରେ ଅଛୁ ଆମେ। ତ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁ ସମର୍ଥନ ଆଜି ଆମ ସାଙ୍ଗରେ ଅଛି ସେଇଟା ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି। ବଲାଙ୍ଗୀର ହେଉଛି ମୋ ଘର, ବଲାଙ୍ଗୀର ମୋ ଜିଲ୍ଲା, ଯେଉଁଠି ମୁଁ ଗର୍ବ ଅନୁଭବ କରେ ପ୍ରଚାର କରିବା ପାଇଁ, ଯିଏ ଆମର ଚେୟାରମ୍ୟାନ୍ ଛିଡ଼ାଇଛନ୍ତି ସବିତା ବାର୍ଲା। ନିଶ୍ଚୟ ସମସ୍ତେ ବଲାଙ୍ଗୀରବାସୀ ଏଥରକ ତାଙ୍କୁ ସୁଯୋଗ ଦେବେ, ଆଉ ମୁଁ ଅନୁରୋଧ ମଧ୍ୟ କରିବି ଥରଟେ ସୁଯୋଗ ଦେଇକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସେବା କରେ, ସମସ୍ତଙ୍କର ସେବାର ମନୋବୃତ୍ତି ରଖିକି ଆସେ। ଆଉ ଆମର ପ୍ରଧାନମନ୍ତ୍ରୀ ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ, ଯିଏ 24 ଘଣ୍ଟାରୁ 24 ଘଣ୍ଟା କାମ କରନ୍ତି, ଆଜି ଆମେ ବି ମଧ୍ୟ ତାଙ୍କ ସଂକଳ୍ପରେ ସଂକଳ୍ପ କରିଛୁ, 24 ଘଣ୍ଟାରୁ 24 ଘଣ୍ଟା କାମ କରିବୁ। ପ୍ରତ୍ୟେକ ଜାଗାରେ ମୁଁ ବୁଲି ସାରିଲିଣି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ବୁଲି ବୁଲି ଆସିକି ଏଇଟା ମୁଁ ଭାବିଲି, ଏଇଟା ମୋ ଘର, ମୋ ଘର ଜାଗାରେ ଯଦି ମୁଁ ନିଜେ ନ ପହଞ୍ଚିବି ତାହେଲେ କିଛି ମୋତେ ଭଲ ଲାଗିବ ନାହିଁ। ତେଣୁକରି ଆଜି ଆମେ ସବିତା ବାର୍ଲାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତେଇବା ପାଇଁ ବଲାଙ୍ଗୀରବାସୀଙ୍କୁ ବିନମ୍ର ଅନୁରୋଧ କରୁଛୁ, ଥରଟେ ତାଙ୍କୁ ସୁଯୋଗ ଦେଇକି ଦେଖନ୍ତୁ, ନିଶ୍ଚୟ ଆପଣ ସାଙ୍ଗରେ ରହିବେ, ଭାରତୀୟ ଜନତା ପାର୍ଟି ରହିବ, ପଦ୍ମଫୁଲ ରହିବ। ଏଠାରେ ବଲାଙ୍ଗୀର ସାଂସଦ ଯିଏ ଭାରତୀୟ ଜନତା ପାର୍ଟିର ସଙ୍ଗୀତା କୁମାରୀ ସିଂହଦେଓ ଅଛନ୍ତି, ଏବଂ କୁହାଯାଉଥିଲା ଏଇ ଯେଉଁ ବଲାଙ୍ଗୀର ଜିଲ୍ଲାକୁ ଭାରତୀୟ ଜନତା ପାର୍ଟିର ଗଡ଼ ମଧ୍ୟ କୁହାଯାଉଥିଲା, ଅନେକାଂଶରେ ବିଜେଡ଼ି ଜିତୁଥିଲେ ମଧ୍ୟ, କିନ୍ତୁ ପାଟନାଗଡ଼ରେ କନକବର୍ଦ୍ଧନ ସିଂହଦେଓ, ସଙ୍ଗୀତା ସିଂହଦେଓ ଅନେକ ଥର ସାଂସଦ ହୋଇଛନ୍ତି, ଏବଂ ଏ ବଲାଙ୍ଗୀର ଜିଲ୍ଲାରେ ବିଜେଡ଼ିର ଭୋଟ ପ୍ରତିଶତ ମଧ୍ୟ ବଢ଼ୁଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯାହା ଅଧିକାଂଶ ଭୋଟ ପାଇଛି, ତେବେ ପୌର ନିର୍ବାଚନରେ ଏଥର ଦେଖିବେ ଯେଭଳି ଭାବରେ ପ୍ରଚାର କରୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି? ଏବଂ ଯେଉଁ ସବିତା ବାର୍ଲା ଯିଏ ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି, ସିଏ ମଧ୍ୟ ବଲାଙ୍ଗୀରର 21 ୱାର୍ଡ଼ ବୁଲି ବୁଲି ପ୍ରଚାରକୁ ମଧ୍ୟ ଜୋରଦାର କରିଥିଲେ, ଆଜି ଶେଷ ଦିନରେ ଆପଣ ଯୋଗ ଦେଇଛନ୍ତି, ତ କେମିତି ଦେଖୁଛନ୍ତି ଭୋଟରଙ୍କର ମୁଁ? ଭୋଟରମାନଙ୍କୁ ଦେଖନ୍ତୁ, ଆମେ ସବୁବେଳେ ଗୋଟେ କଥା କହିଛୁ, ଯେଉଁମାନେ ବୀର ଥାଆନ୍ତି, ଯାହାଙ୍କ ମନରେ ସେବା କରିବାର ମନୋବୃତ୍ତି ଥିବ, ସେମାନେ କେବେ ପାୱାର ଆଉ ପୋଜିସନକୁ କେବେ ଆପଣାଇ ନଥାନ୍ତି, ସବୁବେଳେ ମଇଦାନରେ ଥାଆନ୍ତି। ମଇଦାନ ଛାଡ଼ିକି ଆମେ ଯାଇନାହୁଁ କି ଯିବୁ ବି ନାହିଁ, ଯେବେ ପର୍ଯ୍ୟନ୍ତ ଜୀବନ ଥିବ ସେବେ ପର୍ଯ୍ୟନ୍ତ ଆମେ ସେବାର ମନୋବୃତ୍ତି ରଖିବୁ, ଆଉ ସବୁବେଳେ ଆମେ ବଜାୟ ରଖିବୁ ଆମର ଯୁଦ୍ଧକୁ। ଯୁଦ୍ଧରେ ହାର ଜିତ୍ ସବୁବେଳେ ଅଛି, ଆଉ ଆପଣମାନେ ଜାଣିଛନ୍ତି ରାଜନୀତିରେ ସେଇଟା କିଛି ବଡ଼ କଥା ନୁହଁ, କେତେବେଳେ ହାର ହେଇଥିବ ତ କେତେବେଳେ ଜିତ୍ ମଧ୍ୟ ହେବ, ସେଇ ଜିତ୍ ପର୍ଯ୍ୟନ୍ତ ଆମେ କେବେ ବି ହାର ମାନିବୁ ନାହିଁ। ନିହାତି ଭାବରେ ଶୁଣୁଥିଲେ ଯେ ବିଦୁସ୍ମିତା ଯିଏ ଆଜି ବାଇକ୍ ରାଲି କରି ବଲାଙ୍ଗୀରରେ ପ୍ରଚାର କରୁଛନ୍ତି, ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର ହେଉଛି, ଏବଂ ମନୋବଳ ଦୃଢ଼ ଅଛି ଯେ ଥରୁଟିଏ ବଲାଙ୍ଗୀରବାସୀ ସବିତା ବାର୍ଲାଙ୍କୁ ସୁଯୋଗ ଦେଇକି ଦେବା କଥା, ଏବଂ ବିକାଶମୂଳକ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଅଛି, ସବକା ବା ବିକାଶ ସବକା ସାଥ ହୋଇପାରିବ ବୋଲି ଅଭିନେତ୍ରୀ ବିଦୁସ୍ମିତା ପ୍ରଚାର କରୁଛନ୍ତି, ଏବଂ ଭୋଟ ସମୟରେ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ପାଇଁ ମଧ୍ୟ ଗୋଟେ ପ୍ରକାର ଅପିଲ କରୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।